ଲଭ୍ ସେକ୍ସ ଧୋକା କଥାଟି ଅଖାଡ଼ୁଆ ଲାଗୁଥିଲେ ମଧ୍ୟ ସତ, ଜେଲ୍ ଭିତରେ ପ୍ରଥମେ ପ୍ରେମ, ତାପରେ ଶାରୀରିକ ସମ୍ପର୍କ ଏବଂ ପରେ ପ୍ରତାରଣା, ଏଭଳି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡ କାରାଗାରରୁ। ଦେଖିବା ଅର୍ଗସର ଏହି ରିପୋର୍ଟ। ଜେଲ୍ ଭିତରେ ଲଭ୍ ସେକ୍ସ ଧୋକା, ଟିଟିଲାଗଡ଼ ଉପଖଣ୍ଡ କାରାଗାରରୁ ଆସିଲା ସାଂଘାତିକ ଅଭିଯୋଗ। ଜେଲ୍ର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ, ଦୁଇ କଏଦୀଙ୍କ ପ୍ରେମ ପ୍ରତାରଣା କାହାଣୀ। ଜେଲ୍ରୁ ଆରମ୍ଭ ହୋଇଥିଲା ପ୍ରେମ, ଶାରୀରିକ ସମ୍ପର୍କ ପରେ ଧୋକା ଦେଇଥିବା ଅଭିଯୋଗ। କାରାଗାରରେ ବନ୍ଦୀ ଜୀବନ କାଟୁଥିବା ପୁରୁଷ ଓ ମହିଳା କଏଦୀଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ ରହିଥାଏ। ଜେଲ୍ କର୍ମଚାରୀଙ୍କ ବିନା ଅନୁମତିରେ ଗଛର ପତ୍ର ମଧ୍ୟ ହଲେ ନାହିଁ, କିନ୍ତୁ ଟିଟିଲାଗଡ଼ ଉପଖଣ୍ଡ କାରାଗାରରେ ବନ୍ଦୀ ଜୀବନ କାଟୁଥିବା ଦୁଇଜଣ ଜେଲ୍ରେ ହିଁ ପ୍ରେମ କରି ଶାରୀରିକ ସମ୍ପର୍କ ରଖୁଥିଲେ। ଏଭଳି ଲଭ୍ ସେକ୍ସର ଅଭିଯୋଗ ଆଣି ନ୍ୟାୟ ପାଇଁ ଟିଟିଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ମହିଳା। ମେ ବହୁତ ପରେଶାନ ଥି, ବହୁତ ଡିପ୍ରେସନ ମେ ଥି, ମେ ଦିନ ରାତ ରୋତି ଥି। ଉସ ସମୟ ଓ ମୁଝେ ବାଦା କିଏ ଆଗେ କି ମେ ହୁଁ ତୁମ କ୍ୟୁ ଚିନ୍ତା କରତେ ହୋ ବୋଲି। ମେ ଦେଖୋ ୟହାଁ ସେ ନିକଲନେ କେ ବାଦ ଶାଦୀ କରୁଙ୍ଗା ଏସେ ଏସେ ଇସ ଟାଇପ ସେ ବୋଲେ ଥେ। ଉନକା ନାମ ତୋ ନହିଁ ପତା, ଲେକିନ ଉନକା ଟାଇଟଲ ପତା ହେ ସାହୁ ସର ଔର କାମିନୀ ନନ୍ଦୱାଲା ଔର ସୁକା ମହାନ୍ତି। ମେରେ କୋ ଝୁଟା ବାଦା କ୍ୟୁ କିଆ ଗିଆ, ମେରା ନାମ ବ୍ଲେମ କ୍ୟୁ ହୁଆ ଗାଁ ମେ। अब मेरे हस्बैंड जाने से वो मुझे लेके भी नहीं जाएंगे, उनको पता चल चुका है, सबको पता चल चुका, मेरे को झूठा वादा क्यों किया गया। पीड़िता जनक पारिवारिक मामल में 50 दिन जेल ले थिले। यार भितरे जीएसटी ठकई मामल में तीर्थंकर पटेल और पप्पू मध्य टिटिलागड़ उपखंड कारागारे रहुथिले। जेल कर्मचारी सहायता रे पप्पू महिला सेल ले थिबा पीड़िता महिला को देखा करबा को आसुथिले। जेल लु बाहरिले विवाह करबा को प्रतिश्रुति दे शारीरिक संपर्क रखुथिले। ପୀଡ଼ିତା 50 ଦିନ ଜେଲ୍ରେ ରହି ବାହାରିବା ପରେ ଦେଢ଼ ମାସ ହେଲା ପପୁଙ୍କୁ ଦେଖା କରିବାକୁ ଜେଲ୍କୁ ଯାଇଥିଲେ, କିନ୍ତୁ କିଛି ଦିନ ତଳେ ପପୁ ପୀଡ଼ିତା ମହିଳାଙ୍କୁ ଚିହ୍ନିନଥିବା କହିଥିବାରୁ ଥାନାରେ ଅଭିଯୋଗ କରିଥିଲେ ମହିଳା। ସେପଟେ ଘଟଣାରେ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ଆଇନଜୀବୀ। ନିହାତି ଭାବରେ ଜଣେ ବିନା ନଲେଜ ଗୋଟେ ମୁଦାଲା ଯଦି ଥିବ, ମେଲ୍ ପର୍ସନ୍ ବିନା ନଲେଜରେ ସେ ଫିମେଲ୍ ୱାର୍ଡକୁ ଜେଲ୍ର ଷ୍ଟାଫ୍ଙ୍କ ବିନା ନଲେଜରେ କେମିତି ଭିତରକୁ ଗଲା ଏବଂ ଉକ୍ତ କାଣ୍ଡଟି କଲା, ଏହା ଉପରେ ତୁରନ୍ତ ଜେଲ୍ର ଯେଉଁ ଅଛନ୍ତି ହାୟର ଅଥରିଟି ତୁରନ୍ତ ଆସିକି ଇନଭେଷ୍ଟିଗେସନ୍ କରିକି ସମ୍ପୃକ୍ତ ଯେଉଁ ଦୋଷୀମାନେ ଅଛନ୍ତି ଷ୍ଟାଫ୍ କିମ୍ବା ଅନ୍ୟମାନେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ନିହାତି ଆବଶ୍ୟକ। ପୀଡ଼ିତା ମହିଳାଙ୍କ ଡାକ୍ତରୀ ମାଇନା କରାଇଥିବା ବେଳେ ଘଟଣାରେ ପୋଲିସ କି ଜେଲ୍ କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି। ତେବେ ପ୍ରଶ୍ନ ଉଠୁଛି, କଡ଼ା ସୁରକ୍ଷା ମଧ୍ୟରେ ଟିଟିଲାଗଡ଼ ଉପଖଣ୍ଡ କାରାଗାର ଥିଲା ନା ନାହିଁ? 24 ଘଣ୍ଟା CCTV କାମ କରୁଥିଲା ନା ନାହିଁ? ଜେଲ୍ ଭିତରେ କେଉଁ କର୍ମଚାରୀ ଏହି ଦୁଇ କଏଦୀଙ୍କୁ ସାହାଯ୍ୟ କରୁଥିଲେ ତାହା ତଦନ୍ତ ସାପେକ୍ଷ ହେବା ଜରୁରୀ। ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲ ଓ ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।